ମୁଁ କଣ କଲି ବଢିଆ ହେଇଛି ବଢିଆ ହେଇଛି ମରୁନ ମରୁନ ମୁଁ କଣ କଲି ଛାଡ଼ିକି ନାହିଁ କିଛି ପାଟିତୁଣ୍ଡ କରନି ମୋ ସାଙ୍ଗରେ କେଞ୍ଚି ଦବଟି ବୁଲା କାଟେ ରଡ଼ ଧରିକି ସେଠି କେଞ୍ଚି ଦବଟି ବାଡ଼ି ଖିଆକୁ ମୋ ସାଙ୍ଗେ ଲାଗୁଛ ତମେ କାଇଁ ମୋ ସାଙ୍ଗେ ଲାଗୁଛ ପାଟି କରନି କଣ କଣ ହେଲା ଭଲ ଭଲ ପାଟି କରନି ଇଏ କଣ ତମ କଥା କିଛି হবে না কাকো আচ্ছা আড়া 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 আসো আচ্ছা আচ্ছা বাহারিকি আসো জমা দরকার নেই জমা দরকার নেই ତମ ବେକୁଟାକୁ ମୋଡ଼ିକି ଖାଇନେବି କାହିଁକି ଆଚ୍ଛା ଆଚ୍ଛା ଆଡ଼େ ଆସ ହଁ ଠିକ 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 କ'ଣ ନା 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 ଛୁଇଁବ ଛୁଅନି ମୋ କଥା ନ ତମ ବା ଛୁତିକିଆ ଛୁଅନି ନା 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 ପସନ୍ଦ କକୁ ଆସ ଆଗକୁ ଆସ ଆଗକୁ ଆସ ଆଗକୁ ଆସ ଦେଖରେ ଛୁଇଁଦେଲ ଟି ସେମିତି କାହିଁ ହେଉଛ ଆସ ଆସ ଆଡ଼େ ଆସ ଆଡ଼େ ଆସ ଠିକ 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 ସେମିତି ହବ ଠିକ ରୁହ ରୁହ ନାହିଁ ତମେ କାହିଁ ନ ଆଉଛ ତମ ନୁଙ୍ଗି ଭିତରେ ବମ୍ ପୁରେଇଦେବି ଆଉ ସିଏ କ'ଣ ଏ ବୋଉଲୋ ଆରେ ସିଏ କ'ଣ ଅଛି ନା ନା ତମ ନୁଙ୍ଗି ଭିତରେ ଜନ୍ଦା ପୁରେଇ ଦେବି କାମୁଡ଼ିବ ଠିକ ସେଇଆ ସୋଦା ଦରକାର ଗୋଟେ ମୂଷା ଛାଡ଼ିଦେଲେ ନୁଙ୍ଗି ଭିତରେ ସବୁ କାଟିଦବ ଆଉ ସିଏ କ'ଣ ହଉଛି ଏ ବୋଉ ଭଗବାନ ଆଉ ସିଏ କ'ଣ ତମେ ତମେ ନାଗନି ତମେ ମୋ ସାଙ୍ଗେ ନାଗନି ଟିକେ ହସିଲଟି ଦୌଡ଼ ଦିଆ ଦେଇ ନାହିଁ କିଛି ନୁଙ୍ଗି କଣା ହେଇଯାଇଛି ପଛ ଆଡ଼ୁ ଆରେ ଗାଣ୍ଡି ଆଡ଼ୁ ଲୁଙ୍ଗି କଣା ହେଇଯାଇଛି ଏଇ ଦେଖେ ଲୁଙ୍ଗି କଣା ହେଇଯାଇଛି ଗାଣ୍ଡି ଆଡ଼ୁ ପାଣି କ'ଣ ମୁତି ଦେଇଛ ପେଣ୍ଟରେ ଲୁଙ୍ଗିରେ ଏ ହେ ଛିଲୋ ସେ ଗାମୁଛାରେ ମୁତି ଦେଇଛ ଲ ଅଛି କି ଗନ୍ଧ